ଦେଖନ୍ତୁ, ଗାଁ ମୁଣ୍ଡରେ ରଖାଯାଇଛି ସ୍ୱର୍ଗତ ବିଧାୟକଙ୍କ ବିଜୟ ବରିହାଙ୍କ ତାଙ୍କର ଫଟୋଚିତ୍ରକୁ ରଖାଯାଇଛି, ଆଉ କେବଳ ଭୋଟର୍ସକୁ ପ୍ରଭାବିତ କରିବା ପାଇଁ ଏ ଫଟୋ ରଖାଯାଇଥିବା ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ଆମେ ସିଧାସଳଖ ଲୋକଙ୍କ ଠାରୁ ପ୍ରତିଜ୍ଞା ନେବା। ଆଜ୍ଞା, ଏଇ ଫଟୋ ଯେନ୍ ରଖାଯାଇଛି ଏଇଟା ଆଜ୍ଞା ସେ ଦିଲ୍ଲୀପ ନାୟ ଆଉ ଏଇଟା କାଣ ଗୁପେଶ୍ୱର ନା ଗୁହା କହସନ୍ ତାର ନା, ସେ ରଖୁଛେ କାଣା କରୁଛେ କି ଏଥିରେ ପୂଜା ପାଠ କରୁଛେ କାମ କରୁଛେ କାଣ କରୁଛେ ଆମେ ନିଜାନି। ଏତେ କାଁ ତାକେ ଡର ହଉଛେ କି କାଣା କରିବେ ଲୋକେ, ଏଇଟା ପ୍ରଭାବିତ କରିବା ଲାଗି କରୁଛେ ଏଥିରେ ଦଲାଲ ଆଇ ଇଥିରେ ରଖି ରାନ୍ଧା ଆମର ଗାଁ ତ କାହିଁ ନି ରଖବାର ଇ କରିକିରି ଇନ ନାଟକ କରୁଛେ ଇନୁ, ଏଥିର ଲାଗି ଲୋକେ ଭୁର୍ତ ହଉଛେ ଯେ ଖାମଖିଆଲି ଲଗଉଛେ ନାଟ କରୁଛେ ଗାଁରେ, କାହିଁ ଆମର ଗାଁରେ ତ କାହିଁ ନି ଲାଗି ଆଜ୍ଞା, ଏଟା କାଁ ଅସୁବିଧା ଅଛେ କି କାଁ କରୁଛେ ଇ ଯେ ଏଥିର ଲାଗି ଏ କରୁଛେ। ଚୋରି କାମ କରୁଛନ୍ ମାନେ ଆମର ଚୋରି କାମ କରୁଛନ୍, ସେ ରାଜୀବ ଗାନ୍ଧୀ ମଲା ଯାଇ କରବାର ଆମେ କି କାମ କରି ଯିବି, ଏଟା ଦଲେଲ କାମ କରୁଛେ ମାନେ ବୁଝିଲେ, ଚୋରି କାମ କରୁଛନ୍ ମାନେ ଆମର ଦେଶରେ କେଡେ ନେତା, ଆମର ଦେଶରେ କେଡେ ନେତା ମରିଗଲେ, କେତେ ଥର ଆମେ ଭୋଟ ଦେଲୁନ, ଇ ସିଷ୍ଟମ କେନ୍ସେଲ ନି କରବା। ରାଜୀବ ଗାନ୍ଧୀ ମରିଗଲା, ଇନ୍ଦିରା ଗାନ୍ଧୀ ମରିଗଲା, କୃପା ଭୋଇ ମରିଗଲା, ଆମର ବଡ ବଡ ମହାମାନ ନେତା ମାନେ ମରିଗଲେ, ଆଜକା ଏନ୍ତା କାମ ନି କରବାର କେନ୍ସି ଗାନ, ବାକି ଏନ୍ତା ଅନ୍ୟ ନି ହବାର କଥା। କହିବେ ଆଜ୍ଞା ଆପଣଙ୍କର ଏଟା ଗାଁ ଗାଁ ରୋଡ ଉପରେ ନା ଫଟୋ ରଖିକରି ଏଟା କାଣ, ଇଟା ବିଜେଡି ବାଲେ ଗୋଟେ ଚାଲ ହେ, ସେମାନେ ଏନ୍ତା ଚାଲୁଛନ୍, ସକାଳେ ଗ୍ୟାଦରିଂ କରିକି ଲୋକ ଏଠାନେ ଶ୍ରଦ୍ଧାଞ୍ଜଳି ଭଳିଆ କରିଛନ୍, ଆଉ ଶଙ୍କ ଚିହ୍ନାକେ ଭୋଟ ଦିଅ କହୁଛନ୍, ଆଉ ଅଲଗା କେନ୍ସିନେ ଭୋଟ ନେଇ ଦିଅ ବୋଲି କହୁଛନ୍, ଶଙ୍କ ଚିହ୍ନାକେ ଭୋଟ ଦିଅ, ଜୁହାର କର ଆଉ ଯାଅ ଧପାଡ଼ି କୋହଲେ କରି ଯାଅ କରୁଛନ୍ ସ୍କୁଲ କେ, ଏମାନେ କେତେ ହରମଜାତ କାମ କରୁଛନ୍, ଇ ସରକାର କେତେ ହରମଜାତ ଲୋକ ଏନ୍ତା କାମ ହେସି କାଣା କହିବେ ଆଜ୍ଞା। ଏଟା ଗାଁ ମୁଣ୍ଡେ ଖବର କାମ ନିଉଛନ୍ ବୋଲି କେ ଘର ଘର ଯାଇ ନିକା ପୁରା ଫେଲି ଫେଲି କିନା ଟଙ୍କା ହଜାର ଦଉଛନ୍, ଆଉ ଖବର କରି କାମ ମାନେ କାମ କରୁଛନ୍ ବୋଲି ଏଇଟା ଫଟୋ କରା ନିକା ଶୁଣି କେ ଖବର ପ୍ରମାଣ ବାହାର କରୁ ପୁରୁଷରେ ବାର ନି କରିବେ ନିଜର ସେ ବାହାର କରିବେ ଏଟା ଫାଟ ରାଜୀବ ଗାନ୍ଧୀ ମାର ମାରଲା ଯେ ଏତେ ନି କରବାର ତାର ଆସୁ ଏନ୍ତା କାମ ନି ହବାର ତାର ମନ ବୁଝିଲେ ନିକା ଆଜ୍ଞା, ଏଟା ଫାଟ କାମ ନାଇଁ କି ଏଟା ଚୋରି କାମ ନି ସେ ମନୁ ଆପଣ ଯେ ଦେଖୁନ ଆଜ୍ଞା ଭାରତ ସ୍ୱାଧୀନ ହେଲାନି ଦିନ ଆମେ ବି ଜାଣିଛେ ଆଜ୍ଞା, ଏଇଟା ପହଲା ଏଇଟା ଇତିହାସ ସାରା ପୃଥିବୀର, ଏଇଟା ଫାଷ୍ଟ ଇତିହାସ, ଏଇଟା କାଁ ଲାଲଚ ଦେଇଛନ୍ କି କେତେ ଟଙ୍କା ଖାଇଛେ ଏଇ ଗାଁ ମୁଡ଼ସା ଏନ୍ତା ରଖିଛି, ତାକେ ଧନ୍ୟବାଦ ହେ, ସେ ସରକାରକେ ଧନ୍ୟବାଦ ହେ, କେନ୍ତା ସେ ସରକାର ଏନ୍ତା ଲୋକେ ରଖିକି ରାଜନୀତି କରଉଛେ ତାକେ ବହୁତ ବହୁତ ଧନ୍ୟବାଦ, ଆମେ ଗାଁ ତରଫରୁ ତାକେ ଧନ୍ୟବାଦ ଦଉଛୁ, ଆମେ ଲାଗିଛେ ବୋଲେ ବି କହୁନ ଆମେ ଆମକୁ ଟିକେ ଦେଖମୁ ଟିକେ ଆମେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ଦେଖେଇବେ ଯେମିତି ଦୀପ ଲାଗିଛି, ଦୀପ ସହିତ ଫଟୋ ଚିତ୍ର ଉପରେ ପୁଷ୍ପାଞ୍ଜଳି ଦିଆଯାଇଛି। ଦେଖନ୍ତୁ ଦେଖନ୍ତି ଦେଖନ୍ତୁ ସିଧାସଳଖ ଯାହା ଗୋଟେ ଚେୟାର ଉପରେ ଫଟୋ ଚିତ୍ର ରଖାଯାଇଛି, ଆଉ ଗୋଟେ ପ୍ରକାର ଭୋଟକୁ ପ୍ରଭାବିତ କରିବା ପାଇଁ ଯାହା କରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କ୍ୟାମେରା ପର୍ସନ ନିରୁ ସହିତ ଯୁଧିଷ୍ଠିର ପଟେଲ, ଅର୍ଗସ ନ୍ୟୁଜ।